पच्चिस किलोमिटर ट्रली चलै बापाको डाक्तरखान नेला अठर वर्षर र झिउ भद्रक जोठार अञ्चल न्युज अठर वर्ष र झिउटिए पर अभाव अनटन पाइ अथपढा छाडिच विडम्बना हुन्छ असुस्थ बापार चिकित्सा झिउटी दीर्घ पच्चिस किलोमिटर पर्यन्त एुटिया ट्रली चलै डाक्तरखान आसि आउँठु पिपा गाँक फेर स्वास्थ्यसेवार बिकल चित्रको पदारे पकेपछि ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ନଦୀଗାଁ ଗ୍ରାମର ଶମ୍ଭୁନାଥ ସେଠୀ ମୂଲ ମଜୁରୀ ଲାଗି ପରିବାର ପ୍ରତିପୋଷଣ କରୁଥିବା ଶମ୍ଭୁନାଥ ଘର ନିକଟରେ ଜମିବାଡ଼ି ବିବାଦକୁ ନେଇ ନିଜ ପରିବାରରୁ ଆକ୍ରୋଶର ଶିକାର ହୋଇଥିଲେ ମାଡ଼ଗୋଳ ହେବାରୁ ତାଙ୍କର ବାମ ହାତ ଭାଙ୍ଗି ଯାଇଥିଲା ଚିକିତ୍ସାଳୟ ଯିବା ନିମନ୍ତେ ଅର୍ଥାଭାବ ଓ ପରିବହନ ଜନିତ ଅସୁବିଧା ଯୋଗୁଁ ତାଙ୍କ ଅଠର ବର୍ଷର ଝିଅ ସୁଜାତା ଟ୍ରଲି ଯୋଗେ ବାପା ଶମ୍ଭୁନାଥଙ୍କୁ ପ୍ରଥମେ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପ୍ରାୟ ପଚିଶ କିଲୋମିଟର ପର୍ଯ୍ୟନ୍ତ ଟ୍ରଲି ଯୋଗେ ନେଇଥିଲେ ଚିକିତ୍ସା ପରେ ଆଜି ଡାକ୍ତର ଶମ୍ଭୁନାଥଙ୍କୁ ଡିସଚାର୍ଜ କରିଥିଲେ ତେବେ ବେଶୀ ପାଠ ସାଠ ପଡ଼ିନଥିବାରୁ ସୁଜାତା ଶହେ ଆଠ ଆମ୍ବୁଲାନ୍ସ ସମ୍ପର୍କରେ ଅଜ୍ଞ ଥିଲେ ଏ ବାବଦରେ ନିଜ ଗାଁର କେହି ଲୋକ କିମ୍ବା ଡାକ୍ତରଖାନା ପକ୍ଷରୁ ମଧ୍ୟ ସୁଜାତାକୁ ସେମିତି କିଛି ସହାୟତା କି ସହଯୋଗ ମିଳିନଥିଲା ଫଳରେ ବାପା ଶମ୍ଭୁନାଥଙ୍କୁ ପୁନର୍ବାର ଟ୍ରଲିରେ ବସାଇ ଗାଁ ମୁହାଁ ହୋଇଥିଲେ ସୁଜାତା ତେବେ ଫେରିବା ବାଟରେ ଭଦ୍ରକ ସହରର ମମତାବ ଛକ ନିକଟରେ କିଛି ଲୋକ ଉଭୟଙ୍କୁ ଏମିତି ଅବସ୍ଥାରେ ଦେଖି ପଚରାଉଚରା କରିଥିଲେ ଏହି ଘଟଣା ଜଣାପଡ଼ିବା ପରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଓ ଧାମନଗରର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କର ନିଦ ଭାଙ୍ଗିଥିଲା ସେମାନେ ସେଠାରେ ପହଞ୍ଚିଥିଲେ ବିଧାୟକ ଶ୍ରୀ ମଲ୍ଲିକ ସି ଡିଏମ୍ଓଙ୍କ ସହିତ ଆଲୋଚନା କରି ସୋମନାଥଙ୍କ ଚିକିତ୍ସା ବାବଦରେ ବୁଝାସୁଝା କରିବା ସହ ଉଭୟ ବାପଝିଅଙ୍କୁ ଏକ ଗାଡ଼ି ଯୋଗେ ଘରକୁ ପଠାଇବାର ବ୍ୟବସ୍ଥା କରିଥିଲେ ତେବେ ଏହି ଅଭାବନୀୟ ପରିସ୍ଥିତିକୁ ଦେଖିଲେ ମନରେ ସ୍ୱତଃ ପ୍ରଶ୍ନ ଆସେ ସରକାରଙ୍କର ଭିନ୍ନ ବିଭିନ୍ନ ମଙ୍ଗଳକାରୀ ଯୋଜନା ଗୁଡ଼ିକ କାହା ପାଇଁ ଅଠର ବର୍ଷର ଝିଅଟିଏ ଯିଏ ବର୍ତ୍ତମାନ ପଢ଼ିବା କଥା ସେହି ସମୟରେ ଦାରିଦ୍ର୍ୟର କଷାଘାତରେ ସଂଗ୍ରାମ କରୁଛି ସେପଟେ ଉନ୍ନତ ସ୍ୱାସ୍ଥ୍ୟସେବା ପାଇଁ ସରକାର ମାଗଣା ଆମ୍ବୁଲାନ୍ସ ଠାରୁ ନେଇ କେତେ କ'ଣ ଯୋଜନା ଖଞ୍ଜି ଦେଉଛନ୍ତି ଗର୍ଭବତୀ ମହିଳା ବରିଷ୍ଠ ନାଗରିକ ଗୁରୁତର ରୋଗୀ ନବଜାତ ଶିଶୁ ନିଃଶୁଳ୍କରେ ସେବା ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି ମାତ୍ର ଶମ୍ଭୁନାଥଙ୍କ କ୍ଷେତ୍ରରେ ଏହା କିପରି ବ୍ୟତିକ୍ରମ ହେଲା ତାହା ନାଗରିକ ସମାଜକୁ ଭାବିବା ପାଇଁ ବାଧ୍ୟ କରିଛି ଏ କ'ଣ ଆମର ବିଶ୍ୱସ୍ତରୀୟ ଚିକିତ୍ସା ବ୍ୟବସ୍ଥା ନା ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ବ୍ୟବସ୍ଥା କ'ଣ ପାଇଁ ବାହାଦୁରୀ କ'ଣ ପାଇଁ ଏ ଡିମ ଚିକିତ୍ସା ଯାହା ପାଖରେ ପହଞ୍ଚିବା କଥା ତା ପାଖରେ ପହଞ୍ଚିଛି ତ ବ୍ୟୁରୋ ରିପୋର୍ଟ ନ୍ୟୁଜ୍ ଟୁଡେ